ଗଲା ନୂଆ ଓଡ଼ିଆ ଫିଲ୍ମ। ଶାରଦୀୟ ଦୁର୍ଗା ପୂଜା ଅବସରରେ ରିଲିଜ ହୋଇଛି ନୂଆ ଓଡ଼ିଆ ଫିଲ୍ମ ମନମୋ ନେଇଗଲୁରେ। ବୃନ୍ଦାବନ ସିନେମା ହଲ୍ରେ ଏହି ଫିଲ୍ମ ମୁକ୍ତିଲାଭ କରିଛି। ଫିଲ୍ମଟିର କାହାଣୀ ଆଜିର ଯୁବପିଢ଼ିଙ୍କ ଉପରେ ଆଧାରିତ ଥିବାବେଳେ ଏଥିରେ ଲିଡ୍ ରୋଲ୍କୁ ଓହ୍ଲାଇଛନ୍ତି ଆକ୍ସନ୍ ହିରୋ ଜ୍ୟୋତି ଓ ଚୁଲବୁଲି ନାୟିକା ଭୂମିକା। ଆଜିର କଲେଜ ପଢୁଆ ପିଲାଙ୍କ ଉପରେ ଏହାର କାହାଣୀ ଆଧାରିତ ହୋଇଛି। ଏଥିରେ ଜ୍ୟୋତି ଏବଂ ଭୂମିକାଙ୍କ ଯୋଡ଼ି ବେଶ୍ ଜମିଛି। ଦୁର୍ଗା ପୂଜା ସମୟରେ ରାଜ୍ୟରେ କରୋନା କଟକଣା କମିଥିବା ବେଳେ ସିନେମା ହଲ୍ରେ ରିଲିଜ ହୋଇଛି ଏହି ଫିଲ୍ମ। ଫିଲ୍ମଟି ଏକ ଥ୍ରୀଲର କାହାଣୀ ହୋଇଥିବାରୁ ଏହି ଫିଲ୍ମଟି ପୂଜା ବଜାରରେ ଦର୍ଶକ ନିଶ୍ଚିନ୍ତ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ଜ୍ୟୋତି ଏବଂ ଭୂମିକା। ସୁମା ରିଅଲ ମିଡିଆ ପ୍ରାଇଭେଟ ଲିମିଟେଡ୍ର ଦ୍ୱିତୀୟ ଅବତାର ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଭିଜ୍ଞ ନିର୍ଦ୍ଦେଶକ ସଞ୍ଜୟ ନାୟକ। ଯୁବ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଏହି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଯେଉଁଥିରେ କି ଅରୁଣ ମନ୍ତ୍ରୀ ତପୁ ନାୟକ ଗୀତଗୁଡ଼ିକ ପ୍ରସ୍ତୁତ କରିଛନ୍ତି। ଗାୟକ ହ୍ୟୁମାନ ସାଗର, ଅସୀମ ପଣ୍ଡା, ଅନ୍ତରା, ପ୍ରଜ୍ଞାନ ଜ୍ୟୋତିର୍ମୟୀ ପ୍ରମୁଖ କଣ୍ଠଦାନ କରିଛନ୍ତି ଏହି ଫିଲ୍ମରେ। ଫିଲ୍ମଟିର କାହାଣୀ ଏକ ସସ୍ପେନ୍ସ ଥ୍ରୀଲର ହୋଇଛି। ଅନ୍ୟ ଚରିତ୍ର ମଧ୍ୟରେ ପୁଷ୍ପା ପଣ୍ଡା, ଗୁଡ୍ଡୁ, କୁନ ତ୍ରିପାଠୀ, ପ୍ରଦ୍ୟୁମ୍ନ ଲେଙ୍କା ପ୍ରମୁଖ ନଜର ଆସିଛନ୍ତି। ତେବେ ଏଥିରେ ମନୋରଞ୍ଜନ ପାଇଁ ଏଥିରେ ଆକ୍ସନ ହିରୋ, ରୋମାନ୍ସ, କମେଡ଼ି ଆଦିର ଭରପୁର ତଡ଼କା ଭରି ରହିଥିବାରୁ ଏହାକୁ ଦର୍ଶକ ଢେର ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ଫିଲ୍ମର ପୁରା ୟୁନିଟ୍। ପୂଜା ବଜାରରେ ଗତ ଶୁକ୍ରବାର ମୁକ୍ତିଲାଭ କରିଥିଲା ଆଉ ଗୋଟିଏ ଓଡ଼ିଆ ଫିଲ୍ମ। ରିଲିଜ ସମୟରେ ସୀମିତ ସଂଖ୍ୟାରେ ଷ୍ଟାରକାଷ୍ଟଙ୍କ ସମେତ ଦର୍ଶକ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ଚିଫ୍ କୃଷିଚରଣ ବାରିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।